ଭାତ ଖାଇଲେ ଓଜନ ବଢ଼ିଥାଏ କି? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଓଜନ କମାଇବା କଥା ଆସିଲେ ଲୋକେ ଭାତ ନ ଖାଇବାକୁ ପରାମର୍ଶ ଦେଇଥାନ୍ତି, କାରଣ ଅଧିକାଂଶ ଲୋକେ ଭାବନ୍ତି ଭାତ ଖାଇବା ଦ୍ୱାରା ଉଭୟ ଓଜନ ଓ ପେଟ ବଢ଼ିଥାଏ। ଏମିତି ବି ଲୋକ ଅଛନ୍ତି ଯିଏ ଭାତ ଖାଇବାକୁ ଭଲ ପାଆନ୍ତି, ହେଲେ ଓଜନ କମ୍ କରିବା ନିଶାରେ ଭାତକୁ ଖାଦ୍ୟ ତାଲିକାରୁ ବାଦ୍ କରିଦେଇଥାନ୍ତି। କ'ଣ ସତରେ ଭାତ ଖାଇବା ଦ୍ୱାରା ଚର୍ବି ବଢ଼ିଥାଏ? ଭାରତରେ ଅଧିକାଂଶ ଲୋକ ପ୍ରତିଦିନ ଅରୁଆ ଭାତ ଖାଇଥାନ୍ତି, କାରଣ ଅରୁଆ ଚାଉଳକୁ ବାରମ୍ବାର ପଲିସ୍ କରାଯାଇଥାଏ, ଯେଉଁଥିରେ ଫାଇବର ନଷ୍ଟ ହୋଇଯାଇଥାଏ ଓ କାର୍ବୋହାଇଡ୍ରେଟ୍ ଅଧିକ ଥାଏ। ତେଣୁ ଖାଦ୍ୟରେ ସବୁବେଳେ ଉଷୁନା ଚାଉଳ ଖାଇବା ଭଲ। ଉଷୁନା ଚାଉଳରେ ଫାଇବର ଓ ପୋଷକ ତତ୍ତ୍ୱ ଭରି ରହିଥାଏ। କେବଳ ଭାତ ଖାଇଲେ ତାହା ଶୀଘ୍ର ହଜମ ହେଉଥିବାରୁ ଆପଣଙ୍କୁ ଜଲ୍ଦି ଭୋକ ଲାଗିବାର ଆଶଙ୍କା ଥାଏ। ଏହା ସହିତ କାର୍ବୋହାଇଡ୍ରେଟ୍ର ମାତ୍ରା ବି ଅଧିକ ହୋଇଯାଏ। ତେଣୁ ଭାତ ସହିତ ମନପସନ୍ଦର ଡାଲି ପ୍ରସ୍ତୁତ କରନ୍ତୁ। ଏହା ସହ ବିଭିନ୍ନ ପ୍ରକାର ପରିବା ତରକାରୀ ଖାଇଲେ ଉପଯୁକ୍ତ ପରିମାଣର ପ୍ରୋଟିନ୍ ଏବଂ ଫାଇବର ମିଳିଥାଏ, ଯାହାଦ୍ୱାରା କି ଦୀର୍ଘ ସମୟ ଧରି ପେଟ ପୁରି ରହିବାର ଅନୁଭବ ହୋଇଥାଏ। ଇଚ୍ଛା ହେଲେ ଭାତରେ ସିମଲା ଲଙ୍କା, ବ୍ରୋକୋଲି, ପନିର, ଚିକେନ୍ ଆଦିକୁ ମିଶାଇ ପାରିବେ। ଏହାଦ୍ୱାରା ଭାତର ସ୍ୱାଦ ବଢ଼ିବା ସହିତ ପନିପରିବାରୁ ଆପଣ ପ୍ରୋଟିନ୍ ପାଇପାରିବେ। ଭାତ ରାନ୍ଧିବା ସମୟରେ କେବେ ହେଲେ ତାକୁ ଭାଜନ୍ତୁ ନାହିଁ କିମ୍ବା ସେଥିରେ କ୍ରିମ୍ ମିଶାନ୍ତୁ ନାହିଁ। ସବୁବେଳେ ପାଣି ଗରମ କରି ହିଁ ଭାତକୁ ପ୍ରସ୍ତୁତ କରନ୍ତୁ। ନିହାତି ଆବଶ୍ୟକ ନଥିଲେ ପ୍ରେସର୍ କୁକର୍ରେ ଭାତ ରାନ୍ଧନ୍ତୁ ନାହିଁ, କାରଣ ସେଥିରୁ ପେଜ ବାହାରିପାରେ ନାହିଁ। ସେହି ପେଜ ହିଁ ଓଜନ ବଢ଼ାଇଥାଏ। ରାତିରେ ଖାଦ୍ୟ ଖାଇବା ପରେ କ୍ୟାଲୋରି ବିଲକୁଲ ଖର୍ଚ୍ଚ ହେଉନଥିବାରୁ ଏହି ସମୟରେ ଭାତ ଖାଇବାକୁ ଏଡ଼ାଇ ଯାଆନ୍ତୁ। ଯଦି ବି ଖାଇବେ ତା ପୂର୍ବରୁ ଗୋଟିଏ ପ୍ଲେଟ୍ ସାଲାଡ଼ ଖାଇସାରି ଭାତ ଖାଇବା ଆବଶ୍ୟକ। ସାଲାଡ଼ ଆପଣଙ୍କ ପେଟକୁ ପୁରା ହେବା ପରେ ଅନୁଭବ ଦେବ, ତେଣୁ ଆପଣ ଅଧିକ ଖାଇପାରିବେ ନାହିଁ। ଅନ୍ୟପଟେ ରାତିରେ ଭାତ ଖାଉଥିଲେ ଶୋଇବାକୁ ଯିବାର 2 ଘଣ୍ଟା ପୂର୍ବରୁ ଖାଆନ୍ତୁ, ଏହାଦ୍ୱାରା ଓଜନ ବଢ଼ିବ ନାହିଁ। ମୋଟା ଥିବା ବ୍ୟକ୍ତିମାନେ ଖାଦ୍ୟର ପରିମାଣକୁ ନିୟନ୍ତ୍ରଣ କରିବା ଜରୁରୀ। ସବୁବେଳେ ଥାଳିରେ ଗୋଟିଏ ଚାମଚ ଭାତ ନିଅନ୍ତୁ, ତା ସହିତ ରୁଟି ମିଶାଇ ଖାଇପାରିବେ। ଏହାଦ୍ୱାରା କ୍ୟାଲୋରିର ପରିମାଣ ବେଶୀ ହେବ ନାହିଁ। ଏହା ସହିତ କମ୍ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।